मोर खाले मो कान्हा पाई चिंता मैडम कल रात पुणी थे बेहोस ही गला कान्हा को नहीं मत गोटे नुआ डाक्तर को देखा पड़ो बहुत कष्ट डाक्तर बाबू को पाखरो आज पाई समय मिली कान्हा को नहीं डाक्तर को पाख को जीवाई मोर आज गोटे दिन छुट्टी दरकार मुत तो कह तो छुट्टी नहीं कान्हा को आगे डाक्तर पाखक नहीं जा किंतु से ते बड़ भाज परमिशन नाक पड़ो गत थर तक बिना परमिशन जा कौन है अरे तू व्यस्त हो भाज बाघ कि भालू नुह ते खाई से तो असुविधा कथा बुझे आते निश्चय छुट्टी देवे तू खाली जाए सब कथा कह मु पार्वती के कहीदेवी दिनक से सब संभाली नब कांग्रेस चंदन तो फर्स्ट डे फोटो शूट रो सक्सेस पाए थैंक यू सो मच बाय द वे मु सुनले तो ब्रांड एम्बेसडर का परफॉर्मेंस फर्स्ट डे रो बहुत इंप्रेसिव थिला एटा सत फ्रैंकली यार मोर से जे ऊपर डाउट थिला मते तो लागु थिला से तो प्रोजेक्ट को पूरा नष्ट कर दबो बट थैंक गॉड से ठीक ठाक काम करछन अरे इनफैक्ट मु डाउट रे थिली से करि परिवे कि नै बट सीरियसली तुलसी निजो को प्रूव करि रखे देले अच्छा मु आ गोटे कथा सुनली शूट रे तो भाई चिराग फोटोग्राफर थिला यस अरे यार मते तो आश्चर्य लागू जी चिराग फोटोग्राफी भी करी पारे मते एको था आगुरु जान न थिली अरे इनफैक्ट मु भी जान न थिली बट सीरियसली से बहुत बढ़िया फोटोग्राफी कर छ मते लागू छी तार ए लाइन रे गोटे ब्राइट फ्यूचर अछ बट चंदन तो मामा एको था जान छन मत तो लगुन आंटी के चाहिए पु गोटे फटोग्राफर हो एक्जाक्टली तो मुझे जाए मामा को सब क्या किसी जनईनि मुझे अं का पाखर से एक शुणा पूर्व तोर एक कहीदे उचित हाँ हाँ किंतु गोटे मिनिट हाँ कह सर रिसर्च विंग हेड अर्जेंट देखा कर अच्छा गोटे काम करूँ पठे दिखता अभी ओके सॉरी शांतनु एक्चुअली कथा कौन कि आम रिसर्च विंग हेड जो अच्छा सहित मोर किसी जरूरी आलोचना अच्छे सो आम पर कथा हाँ सियोर बाय अरे पसंद सो मिस्टर महापात्र कौन एम आपर्जेंट कथा थी अच्छा आपंकर रिसर्च ठीक ठाक चलनी कि चली सर बट आम आगे बहुत बड़ा प्रॉब्लम से ठिया प्रॉब्लम आई थिंक चित्रा ऑफिस काम सब ठीक ठाक चली मैनेजिंग कंप्यूटर परफॉर्मेंस ठीक ठाक अच्छे बेटर काम भी हो यू नो चित्रा ये सब चंदन पाई मो आब्सेंस रे चंदन बहुत भलो मैनेज करी पारुछ भलो हला मो देह खराब हो गला माने अरे मो देह जदि खराब हो न थांता ताले चंदन को ता हिसाब रे काम करे को सुजोग मिली न थांता आउ सी निजो को प्रूफ करी पारि न थांता व्हाट डू यू मीन यस मो देह खराब था चंदन भाई ब्लेसिंग ही गला मु तो कहूँ मो देह पचे खराब हेलो हो हेले चंदन बहुत डेवलप करू कम ऑन राज कौन सो बेकार कथा कहछ देखो राज देह खराब पुने एभलिया जोक मोर मोटे पसंद नु एमिते केबे भी कहिबनी तमे जानिछ तुम्हें आम समस्ते केते व्यस्त घरे समस्ते चाहते तुम शीघ्र ठीक है आगपर एक्टिव हो वेरास तुम्हें एंड सेकेंड थिंग चंदन सब तुम गाइडेंस चाहे तुम सहित रही से आहरी सक्सेस हम बोली कहे जाने चित्रा आम चंदन से तो
ଆମ ପାଇଁ ଏତେ ସ୍ପେଶାଲ? ସେ ଅନ୍ୟମାନଙ୍କ ପରି ନୁହେଁ, ଅନ୍ୟମାନଙ୍କଠୁ ବହୁତ ଅଲଗା। ଆଉ ଭଗବାନ କରନ୍ତୁ ସେ ବହୁତ ଡେଭଲପ୍ କରୁ। ତମେ ଯୋଉ ଜାଗା ତିଆରି କରୁଛ ସେ ଜାଗାରେ ପହଞ୍ଚିବା ପାଇଁ ତାକୁ ଆହୁରି ଲମ୍ବା ରାସ୍ତା ଚାଲିବାକୁ ହବ। ଅପା ଅନିକା, ଆ କଣ କାମ ଥିଲା? ଅପା ମୁଁ କଣ କହୁଥିଲି କି ମୁଁ ଆଜି ତମ ଦିଅରଙ୍କ ସାଙ୍ଗରେ ମାର୍କେଟିଂ କରିବାକୁ ଯିବି, ତ ସେଇ କଥା କହିବା ପାଇଁ ଆସିଥିଲି। ଓକେ, ତମର ଆଉ ଭାଇଙ୍କର ଯଦି କିଛି ଦରକାର କୁହ, ମୁଁ ମାର୍କେଟ ଯାଉଛି, ଆମେ ମାର୍କେଟରୁ ନେଇ ଆସିବୁ। ନାଇଁ କିଛି ଦରକାର। ଆଚ୍ଛା ଅପା, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମୁଁ ଶୁଣିଲି ଯେ ନୂଆ ହାର୍ଟ ସ୍ପେଶାଲିଷ୍ଟ ଆସିଛନ୍ତି ଆମ ସହରକୁ, ଆଉ ବହୁତ ବଡ଼ ବଡ଼ ହାର୍ଟ ପେସେଣ୍ଟକୁ ନା ସିଏ ଭଲ କରିଦେଉଛନ୍ତି, ଆଉ ସିଏ ଗୋଟେ ଫରେନ୍ରୁ ଆସିଛନ୍ତି। ତମେ ଯଦି କହିବ ତାହେଲେ ଭାଇଙ୍କ ପାଇଁ ତାଙ୍କୁ। ନା ନା, ସେସବୁ କିଛି ଦରକାର ନାହିଁ, କାହିଁକି ନା ଏ ଡକ୍ଟର ମୋର ବହୁତ ଭଲ ଟ୍ରିଟମେଣ୍ଟ କରୁଛନ୍ତି, ଆଣ୍ଡ ଆଇ ଏମ୍ ସାଟିସ୍ଫାଏଡ୍। ତେଣୁ ଡକ୍ଟର ଚେଞ୍ଜ କରିବା ଦରକାର ନାହିଁ। ଅନିକା ମ୍ୟାଡମ୍ ଅଛନ୍ତି, କଣ କରିବି ମୁଁ ଏବେ? ମ୍ୟାଡମ୍ଙ୍କୁ ଛୁଟି କଥା କେମିତି କହିବି? ଆଉ କିଛି ଉପାୟ ବି ନାହିଁ, କହିବାକୁ ତ ପଡିବ। ଆରେ ତୁଳସୀ, ସେଠି କେ ଠିଆ ହେଲୁ? ଭିତରୁ କହ, କଂଗ୍ରାଚୁଲେସନ୍ସ। ଆଉ ତୋର ପ୍ରଥମ ଫଟୋସୁଟ୍ରେ ତୁ ବହୁତ ଭଲ କାମ କରିଛୁ ବୋଲି ଶୁଣିଲି। ଏମିତି ଡେଡିକେଟ୍ ହେଇ କାମ କଲେ ତୁ ଦିନେ ବହୁତ ଆଗକୁ ଯିବୁ। ତୁଳସୀ ରୁହ, ତୁ କିଛି କହିବାକୁ ଚାହୁଁଛୁ? ବାବୁ, ମୁଁ ଆଜି ଗୋଟେ ଦିନ ପାଇଁ ଛୁଟି ଚାହୁଁଥିଲି। ଛୁଟି କଣ ଭାଇ? ଆରେ ତୁ ଯଦି ଛୁଟି ରହିବୁ ତାହେଲେ ଘର କାମ କେମିତି ହବ? ନା ନା, ଛୁଟି ଫୁଟି କିଛି ଦିଆ ହେଇପାରିବନି। କଣ ପାଇଁ ତୋର ଛୁଟି ଦରକାର? ମ୍ୟାଡାମ, କାହ୍ନା ଦେହଟା ଭଲ ନାହିଁ, ତାକୁ ନେଇକି ଟିକେ ଡାକ୍ତରଙ୍କ ପାଖକୁ ଯାଇଥାନ୍ତି। ଆରେ ତାହେଲେ କିଛି ଅସୁବିଧା ନାହିଁ ତୁଳସୀ, ଆରେ ଅନ୍ୟମାନେ ଅଛନ୍ତି ସବୁ ସମ୍ଭାଳି ଦେବେ। ତୁ ଯା, ତୋ ଭାଇକୁ ନେଇ ତୁ ଆଗ ଡକ୍ଟରଙ୍କ ପାଖକୁ ଯା, ଆଗ ସେଇଟା ହେଲା ତୋର ପ୍ରଥମ କାମ। ଆରେ ତାରି ପାଇଁ ତ ତୁ ସହରକୁ ଆସିଛୁ ନା କଣ ଚିତ୍ରା? ମୋ ମତରେ ତୋର ଯିବା ଉଚିତ। ହଁ ଭାଇ ଠିକ କଥା କହିଛନ୍ତି। ଆରେ ସେଇ କଥାଟା ତୋର ଆଗରୁ କହିବା ଦରକାର ନା। ଯା, ତୁ ଗଲୁ, ଶୀଘ୍ର ଯା, କାହ୍ନାକୁ ନେଇକିରି ଡକ୍ଟରଙ୍କୁ ଦେଖା। ଯା ଶୀଘ୍ର ଯା। ମାନେ ତୁ ତାକୁ ଅଟକେଇଲୁନି କଣ ପାଇଁ? ଅପା, ମୁଁ ଏତେ ଅମଣିଷ ନୁହଁ, ମୋ ଭିତରେ ବି ଟିକେ ଦୟାମା ଅଛି ନା ନାହିଁ?
ଛଡ଼ା ଅପା ସିଏ ହସ୍ପିଟାଲ ଗଲେ ସିନା ତୁମକୁ ହରିଶ ସାଙ୍ଗରେ କଥା ହେବା ପାଇଁ ସୁବିଧା ମିଳିବ। ପ୍ରୋବ୍ଲେମ କି ପ୍ରୋବ୍ଲେମ? ଆଚ୍ଛା ବୁଝିଲି, ଆପଣଙ୍କୁ ଫାଇନାନ୍ସିଆଲି ସପୋର୍ଟ ଦରକାର। ଠିକ ଅଛି, ଯଦିଓ ମୋତେ କିଛି ପ୍ରୋବ୍ଲେମ ହେବ ବଟ୍ ମୁଁ ଟ୍ରାଏ କରିବି ଆପଣଙ୍କୁ ଆଉ କିଛି ଫାଇନାନ୍ସିଆଲି ସପୋର୍ଟ କରିବା ପାଇଁ। ଓକେ, ନୋ ସାର୍, ଏବେ ଆମ ପାଇଁ ଟଙ୍କାଟା ବେଶୀ ପ୍ରୋବ୍ଲେମ ନୁହେଁ, କିନ୍ତୁ ପ୍ରୋବ୍ଲେମଟା ବହୁତ ବଡ଼ ବେସିକ୍ ସମସ୍ୟା ଯାହାକୁ ସଲ୍ଭ କରିବା ମୋଟେ ସହଜ ନୁହେଁ। ସାର୍, ଏଇ ଯେଉଁ ହର୍ବାଲ କ୍ରିମ୍ ଆପଣ ଆମକୁ ଟେଷ୍ଟ କରିବାକୁ ଦେଇଥିଲେ, ଆମେ ପୁରା କନଫିଡେନ୍ସ ଥିଲୁ ଯେ କ୍ରିମ୍ର ଫର୍ମୁଲାକୁ ପୁରା ବାହାର କରିଦେଇପାରିବୁ। ଯେହେତୁ ଇଏ ଘରେ ହାତରେ ତିଆରି କରାଯାଇଛି, ସୋ ଆମେ ଭାବିଥିଲୁ ଆକୁ ତିଆରି କରିବା ପାଇଁ ଆମକୁ ବେଶୀ କଷ୍ଟ କରିବାକୁ ପଡ଼ିବନି, କିନ୍ତୁ ଆକୁ ତିଆରି କରିବା ପାଇଁ ଆମେ ଯେତେ ସହଜ ଭାବିଥିଲେ ଆମ ପାଇଁ ତାଠୁ ବି ବେଶୀ ଡିଫିକଲ୍ଟ ହେଇ ପଡ଼ିଲା। ଆମ ଟପ୍ ସାଇଣ୍ଟିଷ୍ଟ ମାନଙ୍କର ସବୁ ପ୍ରକାର ଚେଷ୍ଟା ପରେ ବି ଆମେ ଏ କ୍ରିମ୍ର ଫର୍ମୁଲା ବାହାର କରିପାରୁନୁ। ଇଏ କ'ଣ କହୁଛନ୍ତି ଆପଣ? ଏଇଟା କେମିତି ସମ୍ଭବ ହବ? ଆମେ ଆଜି ପର୍ଯ୍ୟନ୍ତ ମାର୍କେଟରେ ଯେତେ ହର୍ବାଲ ପ୍ରଡକ୍ଟ ଲଞ୍ଚ କରିଛେ, ସେ ସବୁ ଭିତରୁ ଏଇ ଫେସ୍ କ୍ରିମ୍ ଆମର ମେନ୍ ପ୍ରଡକ୍ଟ। ବହୁତ ଶୀଘ୍ର ମାର୍କେଟରେ ତାକୁ ଲଞ୍ଚ କରିବା ପାଇଁ ମୁଁ ଅଲରେଡି ଡେଟ୍ ଆନାଉନ୍ସ କରିସାରିଛି। ଏବେ ମୁଁ ବୋର୍ଡ ମେମ୍ବରକୁ କ'ଣ ଆନ୍ସର ଦେବି? ହଁ ଦେଖନ୍ତୁ, ଆପଣ ଚେଷ୍ଟା କରନ୍ତୁ, ମୁଁ 100% ସିଓର ଅଛି କି ଆପଣ ନିଶ୍ଚୟ କିଛି ନା କିଛି କରିପାରିବେ। ସରି ସାର୍, କେବଳ ଗୋଟେ ରାସ୍ତାକୁ ଛାଡ଼ିଦେଲେ ମୋତେ କୌଣସି ରାସ୍ତା ଦେଖାଯାଉନି। ବିଶ୍ୱ ମହାପାତ୍ର, ଯୋଉ ରାସ୍ତାରେ ହଉ ନା କାହିଁକି, ଆମକୁ ପର୍ଟିକୁଲାର ସେଇ ପ୍ରଡକ୍ଟ ତିଆରି କରିବାକୁ ହିଁ ହବ। ଦେନ୍ ସେ ଝିଅକୁ ଖୋଜନ୍ତୁ ଯୋଉ ଝିଅ ଏ କ୍ରିମ୍ ତିଆରି କରିଛି, ତାକୁ ପାଇ ଯଦି ସହରକୁ ନେଇ ଆସିପାରିବେ ଦେନ୍ ସମସ୍ୟାର ସମାଧାନ ହେଇଯାଇପାରିବ। କାହ୍ନା, ମୁଣ୍ଡ ବୁଲେଇବା ପୂର୍ବରୁ ତମକୁ କିଛି ଅନିଜ ଫିଲ୍ ହୁଏ? ନା ସାର୍, ସେମିତି କିଛି ନଥାଏ, ବାସ୍ ହଠାତ୍ ମୁଣ୍ଡକୁ ଧରି ବେହୋସ ହେଇଯାଏ। ଆଚ୍ଛା, ମୁଣ୍ଡ ବୁଲେଇବା ପୂର୍ବରୁ କି ପରେ ବାନ୍ତି ଲାଗେ କି ନହେଲେ ଆଖି ସାମ୍ନାରେ ପୁରା ଅନ୍ଧାର ଦେଖାଯାଏ? ନାହିଁ ସାର୍, ସେମିତି ତ ସେ କେବେ କିଛି କହିନି। ଆଚ୍ଛା, ତମକୁ ନିଦ କେମିତି ହୁଏ କାହ୍ନା? ଠିକ୍ ଠାକ୍। ମୁଁ କାହ୍ନା ପାଖରୁ ଉତ୍ତର ଜାଣିବାକୁ ଚାହୁଁଛି। କାହ୍ନା, ମୁଁ ତମକୁ ଯାହା ପଚାରିବି ତମେ ଠିକ୍ ଠିକ୍ ଉତ୍ତର ଦେବ। ମୋତେ କୁହ, ତମକୁ ଭୋକ ଠିକ୍ ଠାକ୍ ହୁଏ? ଆଉ ନିଦ ଆଉ ଖେଳକୁଦ ଠିକ୍ ଠିକ୍ ହୁଏ? ଖେଳକୁଦ କଥା କୁହନ୍ତୁନି ସାର୍, ଦିନ ରାତି ଡେଉଁଥିବ, ଖୁଜୁରୁ ବୁଜୁରୁ ହଉଥିବ, କେତେବେଳେ ଟିକେ ବସିବାର ନାଗନ୍ଧ ଧରେ। ଏଇଟା ତ ନ୍ୟାଚୁରାଲ କଥା, କାହ୍ନା ବୟସର ପିଲାମାନେ ଆକ୍ଟିଭ ରହିବାଟା ନର୍ମାଲ କଥା, ତେଣୁ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସିଏ ହଠାତ୍ ସେନ୍ସଲେସ୍ କାହିଁକି ହେଉଛି ଆମେ ଜାଣିବା ଦରକାର। କିନ୍ତୁ କିଛି ସିରିୟସ୍ କାରଣ ହେଇନଥିବ ତ ଡାକ୍ତର ବାବୁ? ଆମେ ତ ଭାବୁଥିଲୁ ବୋଧେ ଔଷଧ ଗୁଡାକ ପାୱାରଫୁଲ ବୋଲି ସିଏ। ନୋ, ସିଏ ତ ଏମିତିରେ ହେଲ୍ଦି ଆଉ ନର୍ମାଲ ଲାଗୁଛି। ୱେଲ୍, ମୁଁ ଭାବୁଛି ଏନ୍ଆର୍ ଚେକ୍ଅପ୍ କରି ଟେଷ୍ଟ କରିନେବା। ସିଷ୍ଟର, ତାଙ୍କୁ ଚେକ୍ଅପ୍ ପାଇଁ ନେଇଚାଲ। ଆଜ୍ଞା ସାର୍। ଶୁଣ, ଚିନ୍ତା କରନି। ହଁ, ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, କାହ୍ନା ଯେମିତି ତମ ଟେନସନକୁ ଫିଲ୍ ନ କରିପାରିବ, ଅଦରୱାଇଜ ତା ହେଲ୍ଥ କଣ୍ଡିସନ ବେଶୀ ଖରାପ ହବ। ମ୍ୟାଡମ, ମୋତେ ଡାକିଲେ ମ୍ୟାଡମ। ତୁଳସୀ କୋଉଠି? ତୁଳସୀ କାହ୍ନାକୁ ନେଇ ଡାକ୍ତର ପାଖକୁ ଯାଇଛି ମ୍ୟାଡମ। ତୁଳସୀ ଭଳି ଗୋଟେ କମ ବୟସର ଝିଅ କାନ୍ଧରେ ବହୁତ ବଡ ଦାୟିତ୍ୱ ଲଦା ହେଇଛି। ବିଚାରି ଭାଇ ପାଇଁ ବହୁତ କିଛି କରୁଛି। ଆଉ କିଛି ଅନ୍ୟ ରାସ୍ତା ବି ତ ନାହିଁ ମ୍ୟାଡମ, ଆପଣ ତ ଜାଣିଛନ୍ତି ମ୍ୟାଡମ, ମୋ ପିଲା ଦିଟା ମା ଛୁଣ୍ଡ, ନିଜେ ନିଜର ଦାୟିତ୍ୱ ନେବେନି ତ
ଆଉ ସେମାନଙ୍କର ଦାୟିତ୍ୱ କିଏ ନବ? ଠିକ କହିଛ, ସେଇଥିପାଇଁ ତୁଳସୀର ଭବିଷ୍ୟତ କଥା ତମକୁ ସିରିୟସଲି ଚିନ୍ତା କରିବା ଦରକାର। ତୁଳସୀ ତ ଏ ଘରେ ସବୁଦିନ ରୋଷେଇଆ ହେଇ କାମ କରିବନି, ସେଥିରେ ତୋର ଭବିଷ୍ୟତ କ'ଣ? ବାକି ରହିଲା ବ୍ରାଣ୍ଡ ଆମ୍ବାସେଡର କଥା, ସେ ଦୁନିଆ ଅଲଗା ହରିଶ। ଯୋଉ ଦୁନିଆ କଥା ତମ ଝିଅ ପାଇଁ ତମେ କେବେ ବି ଭାବିନଥିବ। ଗୋଟେ ମଡେଲର ଜୀବନଶୈଳୀ ତମେ ବୁଝିନ ହରିଶ। ମୁଁ ଦେଖିଛି ସେ ଦୁନିଆକୁ ବି ଆଉ ସେମାନଙ୍କର ଜୀବନଶୈଳୀକୁ ବି। ସେ ଦୁନିଆରେ ତୁଳସୀ ଭଳି ୟଙ୍ଗ ଝିଅମାନଙ୍କୁ ଭୁଲ ରାସ୍ତାରେ ଯିବା ପାଇଁ ବେଶୀ ସମୟ ଲାଗେନି। ତମେ ତ ଏତେ ବିଜି ଯେ ନା ତୁଳସୀର କେୟାର ନେଇପାରିବ ନା ତା ଭୁଲକୁ ସୁଧାରି ପାରିବ। ମୁଁ ତ କହିବି ତୁଳସୀର ଠିକ୍ ଥଇଥାନ ହେଇଯିବା ଦରକାର। ମୁଁ କିଛି ବୁଝିପାରିଲିନି ମ୍ୟାଡମ। ହରିଶ, ତୁଳସୀର ଏଇ ବୟସ ଠିକ୍ ବୟସ। ଆଇ ଥିଙ୍କ ଏଇ ସମୟରେ ତୁଳସୀ ପାଇଁ ଗୋଟେ ଭଲ ପାତ୍ର ଦେଖି ତାକୁ ବାହା କରିଦେବା ଉଚିତ। ମ୍ୟାଡମ, ଆପଣ ଚାହୁଁଛନ୍ତି ମୁଁ ତୁଳସୀର ବାହାଘର କରିଦେବି? ହଁ, କାଇଁ ତମେ ଚାହୁଁନ? ସବୁ ବାପା ମା ଚାହାନ୍ତି ତାଙ୍କ ପିଲାମାନେ ଖୁସିରେ ସଂସାର କରନ୍ତୁ, ସେମିତି ସ୍ୱପ୍ନ ତମେ ବି ତ ଦେଖିଥିବ ନା? ତମେ ସାରା ଜୀବନ ଏତେ ପରିଶ୍ରମ କାହା ପାଇଁ କରୁଛ? ତମର ସେ ପିଲା ଦିଟାଙ୍କ ପାଇଁ ନା? କିନ୍ତୁ ମ୍ୟାଡମ, ସେ ତ ଏବେ ବହୁତ ସାନ। ସବୁ ବାପା ମା ସେଆ ହିଁ ଭାବନ୍ତି ହରିଶ। ପିଲା କେବେ ବଡ ହେଇଯାଏ ବାପା ମା ଜାଣିପାରନ୍ତି, କିନ୍ତୁ ଯଦି ତୁଳସୀର ମା ବଞ୍ଚିଥାନ୍ତେ ତାହେଲେ ସେ ବି ଚାହିଁଥାନ୍ତେ ତାଙ୍କ ଝିଅର ବାହାଘର ଶୀଘ୍ର ହେଇଯାଉ ବୋଲି। ସାନ ନୁହେଁ ହରିଶ, ଏଇଟା ହିଁ ଉପଯୁକ୍ତ ବୟସ ବାହା ହବା ପାଇଁ। ମୁଁ ତମକୁ ବାଧ୍ୟ କରୁନି, କିନ୍ତୁ ତମେ ଥରେ ଚିନ୍ତା କର, ତମେ ତମ ଝିଅ ପାଇଁ କ'ଣ ଚାହଁ? ସେ ଗୋଟେ ମଡେଲ ହଉ, ଥରେ ସେ ଲାଇନରେ ସକ୍ସେସ ହେଇସାରିଲା ପରେ ସେ ବଦଳିଯିବ। ସେ ଆଉ ସରଳ ନିରୀହ ତୁଳସୀ ହିଁ ରହିବନି। ସେତେବେଳେ ସେ ତମ ବାଛିଥିବା ପିଲାକୁ କେବେ ବି ଲାଇଫ ପାର୍ଟନର ହିସାବରେ ଗ୍ରହଣ କରିବନି, ଆଉ ସେ ଯାହାକୁ ଗ୍ରହଣ କରିବ ତାକୁ ତମେ ପସନ୍ଦ କରିବନି। ସେମିତି ଲାଇଫ ତାକୁ କେବେ ବି ଖୁସି ଆଣିଦେବନି। ତାକୁ ଗୋଟେ ହସ ଖୁସିର ପରିବାର ଦରକାର, ଗୋଟେ ଭଲ ଲାଇଫ ପାର୍ଟନର ଦରକାର, ତାକୁ ଯିଏ ଖୁସି ଦେଇପାରୁଥିବ, ତା ସ୍ୱପ୍ନକୁ ପୁରା କରିପାରୁଥିବ। କିନ୍ତୁ ତମେ ଯଦି ଡେରି କରିବ ତାହେଲେ ହୁଏତ ବହୁତ ଡେରି ହେଇଯିବ। ଆଉ ତମ ତୁଳସୀ ଗ୍ଲାମର ଦୁନିଆରେ ହଜିଯିବ। ମୁଁ ତମକୁ ଗୋଟେ ମାଲିକାଣୀ ହିସାବରେ କହୁନି ହରିଶ, ଗୋଟେ ମା ହିସାବରେ କହୁଛି। ଏସବୁ କଥାକୁ ଭଲ କି ଚିନ୍ତା କର। କିନ୍ତୁ ମ୍ୟାଡମ, ତୁଳସୀ କ'ଣ ରାଜି ହବ? ତୁଳସୀ ଯେତେବେଳେ ଜାଣିବ କି ତମେ ଏଥିରେ ଖୁସି ହବ, ସେ କେବେ ବି ମନା କରିବନି। ଆପଣଙ୍କୁ କ'ଣ କହି ମୁଁ ଧନ୍ୟବାଦ ଦେବି ମୁଁ ଜାଣିପାରୁନି ମ୍ୟାଡମ। ମ୍ୟାଡମ, ଏସବୁ କଥା ମୁଁ କେବେ ଭାବିନଥିଲି, ମୁଁ କେବେ ଅନୁଭବ କରିନଥିଲି ଯେ ତୁଳସୀ ବଡ଼ ହେଇଗଲାଣି ଆଉ ତା ବାହାଘର ହବା ଦରକାର। ମୁଁ କଥା ହେବି ମ୍ୟାଡମ, ମୁଁ ତୁଳସୀ ସାଙ୍ଗରେ କଥା ହେବି। କାନା, କ'ଣ ହେଲା?
ତତେ କାଟିଲା? ହଁ ଟିକେ କାଟିଲା। ହଉ କ'ଣ ହେଲା ଏତେ ଟେନସନ କ'ଣ ପାଇଁ? ଖୁସି ହୁଅ, ମୁଁ ଯାହା ଦେଖିଲି ତମ ଭାଇର କିଛି ପ୍ରୋବ୍ଲେମ ନାହିଁ, ସବୁ ନର୍ମାଲ ଅଛି। ତଥାପି କନଫର୍ମ ହେବା ପାଇଁ ମୁଁ ଆଉ ଗୋଟେ ଟେଷ୍ଟ କରିବି, ବାସ୍। ତମେ ଯେବେ ଚାହିଁବ ସେବେ ଟେଷ୍ଟ ହେବ, କାଲି କର ବୋଲି ମୁଁ କହୁନି, କିନ୍ତୁ ବେଶୀ ଡେରି କରିବା ଠିକ ନୁହେଁ। ଏନିୱେ କାହ୍ନା, ମୁଁ ଯାହା ଯାହା କହିଛି ତମେ ସେୟା କରିବ, ତା ମାନେ ନୁହେଁ ତମେ ଦୌଡ଼ା ଦୌଡ଼ି କରିବନି କି ଖେଳିବନି, ବାସ୍ ବେଶୀ ନୁହେଁ, ଯେତେବେଳେ ଟାୟାର୍ଡ ଲାଗିବ ସେତେବେଳେ ରେଷ୍ଟ ନେବ। ଆଉ ହଁ, ଯଦି ଆଖିକୁ ଝାପ୍ସା ଦେଖାଯାଏ, କାନ ପାଖରେ କିଛି ଶବ୍ଦ ଶୁଭେ, ହାତ ଗୋଡ଼ ଥରେ, ତାହେଲେ ସାଙ୍ଗେ ସାଙ୍ଗେ ମୋ ପାଖକୁ ଚାଲି ଆସିବ। ୱାନ୍ସ ଟେଷ୍ଟ ରିପୋର୍ଟ ଆସିସାରିଲା ପରେ କାହ୍ନାର ଆସିବା ଦରକାର ନାହିଁ, ଯିଏ ଆସିଲେ ବି ଚଳିବ। ସାର୍, ଆମ କାହ୍ନା ସ୍କୁଲ ଯାଇକି ପାଠ ପଢି ପାରିବ ତ? ଅଫକୋର୍ସ, ନିଶ୍ଚୟ ପାରିବ। କିନ୍ତୁ ଗୋଟେ କଥା, ତା ଉପରେ ବେଶ ପ୍ରେସର ଦବନି, ଓକେ? ଏବେ ତମେମାନେ ଆସିପାର। ହଉ ସାର୍, ଆମେ ଏବେ ଆସିଲୁ, ନମସ୍କାର। ବାଏ ବାଏ କାହ୍ନା। ଭଗବାନଙ୍କୁ ଡାକୁଛି, ଟେଷ୍ଟ ଠିକ ଟାଇମ୍ରେ ହେଇଯାଉ, ଆଉ ମୁଁ ଯେଉଁଥିପାଇଁ ଡରୁଛି, ଟେଷ୍ଟ ରିପୋର୍ଟ ସେୟା ହିଁ ନ ଆସୁ।